Like a Hellcat. H for history, ଯୁକ୍ତ ଦୁଇ, ଦ୍ୱିତୀୟ ବର୍ଷ, ସମ୍ପୂର୍ଣ୍ଣ ଭାରତ ଇତିହାସ। ଆଜିର ବିଷୟବସ୍ତୁ ଇତିହାସର ଉପାଦାନ। ଭାରତ ଇତିହାସର ଉପାଦାନ: ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ, ଅଭିଲେଖଗାରୀୟ। ତ ସର୍ବପ୍ରଥମେ ଭାରତ ଇତିହାସ ଉପାଦାନ ପଢ଼ିବା ପୂର୍ବରୁ ଉପାଦାନ କାହାକୁ କୁହାଯାଏ, ସର୍ବପ୍ରଥମେ ଜାଣି ରଖିବା ଉଚିତ। ଉପାଦାନ କୌଣସି ଏକ ବସ୍ତୁ ନିର୍ମାଣ ନିମନ୍ତେ ଆବଶ୍ୟକ ହେଉଥିବା ଦ୍ରବ୍ୟମାନଙ୍କୁ ଉପାଦାନ କୁହାଯାଏ। ଅର୍ଥାତ୍ ଯଦି ଆମେ କୌଣସି ସରବତ ବନାଇବା, ତ ସେଥିରେ ଆମେ ବ୍ୟବହାର କରୁଥିବା ବିଭିନ୍ନ ଚିନି, ପାଣି ଏବଂ ବିଭିନ୍ନ ଦ୍ରବ୍ୟକୁ ନେଇକି ଆମେ ସରବତ ତିଆରି କରିଥାଉ ଏବଂ ଏହି ସରବତରେ ମିଶିଥିବା ବିଭିନ୍ନ ଦ୍ରବ୍ୟମାନଙ୍କୁ ତାହାର ଉପାଦାନ ରୂପେ କୁହାଯାଏ। ତ ଠିକ୍ ସେଇଭଳି ଯେତେବେଳେ ଆମେ ଭାରତ ଇତିହାସ ରଚନା କରିବା, ତ ଆମେ ବିଭିନ୍ନ ଉପାଦାନକୁ ନେଇ ଇତିହାସ ରଚନା କରିବା। ସେଇ ଉପାଦାନ ମାନ ଗୁଡ଼ିକ ବିଭାଗୀକରଣ ମଧ୍ୟରେ ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଏବଂ ଅଭିଲେଖଗାରୀୟ ଉପାଦାନ ଅନ୍ୟତମ। ଏଥିରେ ଲେଖାଯାଇଛି, କୌଣସି ଦେଶ ଏବଂ ଜାତିର ଇତିହାସ ରଚନା କରିବା ପାଇଁ ଉପାଦାନ ଏକାନ୍ତ ଆବଶ୍ୟକ। ବିନା ଉପାଦାନରେ ଇତିହାସ ରଚନା କରାଯାଇପାରିବ ନାହିଁ। ଯେପରି ବିନା ଉପାଦାନରେ ଆମେ ସରବତ ତିଆରି କରିପାରିବା ନାହିଁ, ଠିକ୍ ସେଇଭଳି ବିନା ଉପାଦାନରେ ଇତିହାସ ରଚନା କରାଯାଇପାରିବ ନାହିଁ। ଏବଂ ଏହି ଉପାଦାନ ପୁଣି ବିଭିନ୍ନ ପ୍ରକାରର, ଯଥା ସାହିତ୍ୟିକ କୃତି, ଅଭିଲେଖ, ବୈଦେଶିକ ବିବରଣୀ, ମୁଦ୍ରା, ମାଟିପାତ୍ର, ଧାତବ ଉପକରଣ। ଏହି ସବୁ ଉପାଦାନରୁ ଆମେ ଇତିହାସ ଜାଣିପାରୁଛେ ଏବଂ ଏହାକୁ ନେଇ ଆମେ ଇତିହାସ ରଚନା କରିପାରୁଛେ। ତେଣୁ ଏହି ସବୁ ଉପାଦାନ ଗୁଡ଼ିକ ବା ଇତିହାସର ଉପାଦାନ କୁହାଯାଏ। ଏବଂ ଆଧୁନିକ ଯୁଗ ଇତିହାସ ରଚନା କରିବାକୁ ହେଲେ ଆମେ ଅଭିଲେଖ ଉପାଦାନର ଆବଶ୍ୟକ ରହିଛି। ଠିକ୍ ସେହିପରି ପ୍ରାଚୀନ ଇତିହାସ ଯଦି ଆମେ ରଚନା କରିବା, ତେବେ ସାହିତ୍ୟିକ କୃତି, ଅଭିଲେଖ, ବୈଦେଶିକ ବିବରଣୀ ଏବଂ ମୁଦ୍ରା, ମାଟିପାତ୍ର, ଧାତବ ଉପକରଣ ଅନ୍ୟ ଉପରେ ସାହାଯ୍ୟ ବା ଆସରା ନେଇପାରିବା। କାରଣ ଗ୍ରୀସ୍ ଓ ରୋମ୍ ପରି ପ୍ରାଚୀନ ଭାରତ ମଣିଷମାନେ ଇତିହାସ ରଚନା କରିବା ଦିଗରେ ତତ୍ପର ନଥିଲେ। ଯଦି ଆମେ ଦେଖିବା, ଇତିହାସର ଜନକ ବା ଇତିହାସର ପିତା ହିସାବରେ ହେରୋଡୋଟସ୍ ପରିଚିତ। ହେରୋଡୋଟସ୍ ଥିଲେ ଗ୍ରୀସର। ତେଣୁ ହେରୋଡୋଟସ୍ଙ୍କ ପରଠାରୁ ସାଧାରଣତଃ କୁହାଯାଏ ଇତିହାସ ରଚନା ଲେଖାଯାଇଛି। ତେଣୁ ପ୍ରାଚୀନ ଯୁଗରେ ଇତିହାସ ରଚନାର ପ୍ରଣାଳୀ ନଥିଲା। ତେଣୁ ଇତିହାସ ଗ୍ରୀସ୍ ଏବଂ ରୋମ୍ ଯେବେଠାରୁ, ରୋମବାସୀମାନେ ଯେବେ ଇତିହାସ ରଚନା ଆରମ୍ଭ କରିଥିଲେ, ସେହିଦିନ ଠାରୁ ଇତିହାସ ରଚନା ଲେଖାରେ ଦିଗରେ ତତ୍ପରତା ଆସିଥିଲା। ତେଣୁ ପ୍ରାଚୀନ ଭାରତ ଇତିହାସ ରହିଯାଇଥିଲା ଉପେକ୍ଷିତ ହୋଇ। ଇତିହାସ ସେହି ସମୟରେ ସାହିତ୍ୟିକ କୃତି ଥିଲା। କୌଣସି ବି ବ୍ୟକ୍ତି ସାହିତ୍ୟିକ କୃତି ବ୍ୟତୀତ ଇତିହାସ ସମ୍ବନ୍ଧରେ ଲେଖୁନଥିଲେ। ସେହି ସାହିତ୍ୟିକ କୃତି, ସେହି ସାହିତ୍ୟ କୃତି ମଧ୍ୟରେ ସେମାନେ ଇତିହାସ, ରାଜାଙ୍କର ସମ୍ପର୍କରେ, ରାଜାଙ୍କର ବଂଶାନୁବଳୀ ଆଦି ମଧ୍ୟ ପ୍ରଦାନ କରୁଥିଲେ। ତେଣୁ ତାହାକୁ ଏକ ସାହିତ୍ୟ ନ କହି ତାହା ଇତିହାସର ଏକ ଉପାଦାନ ସାହିତ୍ୟିକ କୃତି କୁହାଯାଏ। ଏହାକୁ ଇତିହାସ କୁହାଯାଏ ନାହିଁ। ଏବଂ ଏହି ଇତିହାସ ଲେଖନ ଭାରତରେ ଇଂରେଜ ଶାସନ ପରଠାରୁ ଆରମ୍ଭ ହୋଇଥିଲା, ତଥା ଲର୍ଡ କର୍ଜନଙ୍କ ଦ୍ୱାରା ଯେବେ ପ୍ରତ୍ନତାତ୍ତ୍ୱିକ ବିଭାଗ ପ୍ରତିଷ୍ଠା କରାଗଲା, ସେହି ବର୍ଷ ଠାରୁ ଭାରତରେ ପ୍ରତ୍ନତାତ୍ତ୍ୱିକ ଖନନ ସହିତ ଭାରତ ଇତିହାସ ଋଦ୍ଧିମନ୍ତର ହୋଇଥିଲା। ଅର୍ଥାତ୍ ଏହି ପ୍ରତ୍ନତାତ୍ତ୍ୱିକ ବିଭାଗର ଉପସ୍ଥିତି ସହିତ ଭାରତର ହରପ୍ପା ସଭ୍ୟତା ଏବଂ ଯାହାକି ଏକ ଗୌରବମୟ ସଭ୍ୟତା, ଖୋଦନରେ ଲୋକଲୋଚନକୁ ଆସିପାରିଥିଲା। ଏବଂ ପରବର୍ତ୍ତୀ ସମୟରେ ଭାରତ ଇତିହାସର ଉପାଦାନକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଏବଂ ଅଭିଲେଖଗାରୀୟ ଉପାଦାନ। ପରବର୍ତ୍ତୀ ସମୟରେ ପୁନଶ୍ଚ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଅଭିଲେଖ, ମୁଦ୍ରା, ସର୍ବେକ୍ଷଣ ଓ ଖନନ, କଳା ଓ ସ୍ଥାପତ୍ୟ। ଏବଂ ସାହିତ୍ୟିକ ଉପାଦାନକୁ ପୁନଶ୍ଚ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଧର୍ମୀୟ ସାହିତ୍ୟ, ଲୌକିକ ସାହିତ୍ୟ, ସାହିତ୍ୟିକ କୃତି ଏବଂ ବୈଦେଶିକ ବିବରଣୀ। ବୈଦେଶିକ ବିବରଣୀ ଏଥିପାଇଁ ସାହିତ୍ୟ କୃତିରେ ଯାଏ ବା ସାହିତ୍ୟିକ ଉପାଦାନରେ ଯାଏ, କାରଣ ବିଭିନ୍ନ ପରିବ୍ରାଜକ ସେମାନଙ୍କର ଭ୍ରମଣ ବୃତ୍ତାନ୍ତ, ଯଥା ମେଗାସ୍ଥିନଙ୍କ ଇଣ୍ଡିକା ଏବଂ ହୁଏନସାଙ୍କର ସିୟୁକି ଏବଂ ଫାହିଆନଙ୍କର ପିୟୁକି ଯେଉଁ ପୁସ୍ତକମାନ, ଏହା ପୁସ୍ତକ ବା ସାହିତ୍ୟିକ ଉପାଦାନର ଅନ୍ତର୍ଭୁକ୍ତ। ଏବଂ ଯଥା ତୃତୀୟ ଉପାଦାନ ହେଲା ଅଭିଲେଖଗାର ଉପାଦାନ। ଆଜି ପାଇଁ ତ ବାସ୍ ଏତିକି। ଆସନ୍ତାକାଲି ବିଭିନ୍ନ ଉପାଦାନକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା। ଧନ୍ୟବାଦ।